ଦିଦି, ମୋ ଦୁଇ କୁକୁଡ଼ା କୁଆଡ଼େ ଗଲ? ନିଅ, କିଛି ଧାନ ଖାଇ ଅଣ୍ଡା ଦିଅ। ବୁଢ଼ୀର ପାଟି ଶୁଣି ସେ ପାଳିଥିବା ଦୁଇ କୁକୁଡ଼ା ତା ପାଖକୁ ଆସିଲେ। ସେ ଦୁଇ କୁକୁଡ଼ା ମଣିଷମାନଙ୍କ ପରି କଥା କହିପାରୁଥିଲେ। ବୁଢ଼ୀ ମା, ଆମେ ଆସିଗଲୁ। ସବୁଦିନ ଖାଲି ଧାନ ଖାଇବାକୁ ଦେଉଛ, ମଝିରେ ମଝିରେ ଗରମ ଗରମ ଭାତ ନହେଲେ ଚାଉଳ ତ ଖାଇବାକୁ ଦିଅ। ହଁ, ଠିକ କଥା, ଆମକୁ ଆଉ ଧାନ ଖାଇବାକୁ ଭଲ ଲାଗୁନି। କଣ କରିବି କହ, ତମମାନଙ୍କୁ ଦେବା ପାଇଁ ମୋ ପାଖରେ ତ କିଛି ବି ନାହିଁ। ସବୁଦିନ ମୁଁ ଲୋକମାନଙ୍କ ବିଲକୁ ଯାଏ, ଯାହା ବି ଧାନ ପାଏ ତମମାନଙ୍କ ପାଇଁ ଆଣେ। ଗରମ ଭାତ ମୁଁ ନିଜେ ଖାଇବାକୁ ପାଉନି, ତମମାନଙ୍କୁ କେମିତି ଦେବି? ଲୋକମାନେ ମୋତେ ଯୋଉ ଥଣ୍ଡା ଆଉ ବାସି ଭାତ ଦିଅନ୍ତି, ମୁଁ ସେ ଭାତ ସହ ତମମାନଙ୍କ ଅଣ୍ଡାକୁ ସିଝେଇକି ଖାଏ। ହଉ ହଉ ବୁଢ଼ୀ ମା, ତୁ ଆଉ ମନ ଦୁଃଖ କରନି, ଆମେ ବୁଝିଗଲୁ। ଦେ ସେ ଧାନ, ଆମେ ଖାଇବୁ। ଗୋଟିଏ ଗାଁର ଶେଷ ମୁଣ୍ଡରେ ଏକ ଭଙ୍ଗା ଚାଳ ଘରେ ସେ ବୁଢ଼ୀ ରହୁଥିଲା। ନିଜର କହିଲେ ତାର ଏଇ ଦୁନିଆରେ କେହି ନଥିଲେ। ବୁଢ଼ୀ ପାଳିଥିବା ସେ ଦୁଇ କୁକୁଡ଼ା ତାକୁ ପ୍ରତିଦିନ ଗୋଟିଏ ଗୋଟିଏ ଅଣ୍ଡା ଦେଉଥିଲେ। ବୁଢ଼ୀ ଲୋକଙ୍କ ପାଖରୁ ପାଉଥିବା ଭାତ ସହ ସେ ଅଣ୍ଡା ଗୁଡ଼ିକୁ ସିଝେଇକି ଖାଉଥିଲା। ଏମିତି ଦୁଃଖେ ସୁଖେ ବୁଢ଼ୀର ଜୀବନ ବିତୁଥିଲା। ହେଲେ ହଠାତ୍ ଦିନେ ସେ ଗାଁରେ ରହୁଥିବା ଗୋଟେ ଦୁଷ୍ଟ ସ୍ତ୍ରୀ ଲୋକ ଲତାର ନଜର ବୁଢ଼ୀର ସେ ଦୁଇ କୁକୁଡ଼ାଙ୍କ ଉପରେ ପଡ଼ିଗଲା। ଆରେ ବାଃ, ଏ ଦୁଇଟା କୁକୁଡ଼ା କେତେ ସୁନ୍ଦର ହେଇଛନ୍ତି! ଗାଁର ଏତେ ଲୋକଙ୍କ ଘରୁ କୁକୁଡ଼ା ଚୋରି କରି ଖାଇଛି, ହେଲେ ଏମାନଙ୍କୁ ତ ଆଗରୁ ଦେଖିନି। ସେ ଯାହା ହେଉ, ମୁଁ ଏବେ ଏଇ କୁକୁଡ଼ାମାନଙ୍କୁ ଚୋରି କରି ଖାଇବି। ଏମିତି ଚିନ୍ତା କରି ଲତା ସବୁ ସମୟରେ ବୁଢ଼ୀର ଘର ଉପରେ ନଜର ରଖିଲା। ଦିନେ ବୁଢ଼ୀ କୁକୁଡ଼ାମାନଙ୍କ ପାଇଁ ଧାନ ଖୋଜିବାକୁ ଯିବା ସମୟରେ ଲତା ସେ ବୁଢ଼ୀର ଘରକୁ ଗଲା। ଆଖପାଖରେ ତ କେହି ଦେଖାଯାଉନାହାନ୍ତି, ବଢ଼ିଆ ସୁଯୋଗ ଏଇ କୁକୁଡ଼ା ଦୁଇଟାକୁ ଚୋରି କରିବା ପାଇଁ। ଏମିତି କହି ସେ ଧୀରେ ଧୀରେ କୁକୁଡ଼ାଙ୍କ ପାଖକୁ ଗଲା ଆଉ ତାଙ୍କୁ ଧରି ତା ଘରକୁ ନେଇଗଲା। ଆରେ ଲତା ଚରଣୀ, ତୁ ଆମକୁ କଣ ପାଇଁ ଆଣିଲୁ? ଛାଡ଼ି ଦେ ଆମକୁ। ଆରେ, ଏ କୁକୁଡ଼ା କଣ ମଣିଷମାନଙ୍କ ପରି କଥା କହୁଛନ୍ତି? ଇଏ କି ଚମତ୍କାର! ଚୋରଣୀ କୋଉଠିକାର, ତୁ କଣ ପାଇଁ ଆମକୁ ବୁଢ଼ୀ ମା ଘରୁ ଚୋରି କରି ଆଣିଛୁ କହ। ଚୁପ୍ କର, ବେଶୀ ବକ୍ ବକ୍ କରନି, ନହେଲେ ଏବେ ହିଁ ତ ବେକ ମୋଡ଼ିଦେବି, ବୁଝିଲୁ? ମୁଁ ଏବେ ଏମାନଙ୍କୁ ଆଉ ଖାଇବିନି। ଏଇ କଥା କୁହା କୁକୁଡ଼ାଙ୍କୁ